ଆମ ସହିତ ମଧ୍ୟ ବ୍ରହ୍ମପୁରରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାୟକ। ପୀତାମ୍ବର, ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ମାଙ୍କ ଭସାଣି ଯାତ୍ରା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ ମନ୍ଦାକିନୀ, ଯେମିତିକି ମାଆଙ୍କର ଆଗମନ ହୋଇଥାଏ ଏବଂ ତା ପରବର୍ତ୍ତୀ ସମୟରେ ଭସାଣି ମହୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ, ଠିକ୍ ସେହିଭଳି ଭାବେ ବ୍ରହ୍ମପୁର ସହରରେ ଭସାଣି ମହୋତ୍ସବ ହେବ। କିନ୍ତୁ ଭସାଣି ମହୋତ୍ସବ ଆଜି ନୁହଁ, ଆସନ୍ତାକାଲି ହେବ। ଏଇଥିପାଇଁ ଯେ ବ୍ରହ୍ମପୁର ସହରରେ ସର୍ବମୋଟ 40ଟି ମଣ୍ଡପ ରହିଛି ଏବଂ 40ଟି ମେଢ଼ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେଇ 40ଟି ମେଢ଼ ପ୍ରସ୍ତୁତ କରିବା ପରେ ପରେ ଆଜି ଯେହେତୁ ଗୁରୁବାର ରହିଛି, ସେଥିପାଇଁ ସମସ୍ତ ପୂଜା କମିଟି ପକ୍ଷରୁ ଗୋଟେ ଅନୁରୋଧ ରହିଥିଲା ଯେ ଆଜି କୌଣସି ପ୍ରକାର ଭସାଣି ମହୋତ୍ସବ କରାଯିବ ନାହିଁ, ଆସନ୍ତାକାଲି ଆମକୁ ସମୟ ଦିଆଯାଉ। ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ପ୍ରକାର ଗୋଟେ ପଦକ୍ଷେପ ନିଆଯାଇଛି ଏବଂ ଯେମିତିକି କୁହାଯାଉଛି ଯେ ପ୍ରସ୍ତୁତି ପ୍ରଣାଳୀ, ଆପଣ ଦେଖୁଛନ୍ତି ଏ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି, ଇଏ ଗତ ଗଣେଶ ପୂଜା ଠାରୁ ତିଆରି କରାଯାଇଥିଲା ଏବଂ ସେଠାରେ ହିଁ ବିସର୍ଜନ କରାଯାଉଥିଲା। ବର୍ତ୍ତମାନ ଆଉ କିଛି ସମୟ ପରେ ବ୍ରହ୍ମପୁର BMC ତରଫରୁ ମଧ୍ୟ ଯେଉଁଭଳି ଭାବରେ ଏହି ପୋଖରୀକୁ ପୁଣି ଆଉଥରେ ମରାମତି କରାଯିବାର କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି ଭସାଣି ମହୋତ୍ସବ ଅନୁଷ୍ଠିତ ହେବ ଏବଂ ଯେମିତିକି କୁହାଯାଉଛି ଯେ 40ଟି ମେଢ଼ର ପୁରା ରୁଟ୍ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦିଆଯାଇଛି। ଯେମିତିକି 40ଟି ମେଢ଼ ହୁଏତ କିଛି ମେଢ଼ ପୁରୁଣା ବସ୍ଷ୍ଟାଣ୍ଡରେ ସମସ୍ତଙ୍କର ମିଳନ ପ୍ରକ୍ରିୟା ମଧ୍ୟ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଯାହାକି ସୂଚନା ମିଳୁଛି, କିନ୍ତୁ ଅନ୍ୟପଟେ 4ଟି ମେଢ଼, ଅର୍ଥାତ୍ ଫାଷ୍ଟ ଗେଟ୍ କଥା କହିବା, ଘୋଷାଣୀ ନୂଆ ଗାଁ କଥା କହିବା, ଆମେ ଯେଉଁଠି ଅଛୁ ବର୍ତ୍ତମାନ ଆମ୍ବପୁଆର ଯେଉଁ ଅସ୍ଥାୟୀ ପୋଖରୀ କଥା କହିବା, ଏମିତି 4ଟି ରୁଟ୍ରେ 4ଟି ଅସ୍ଥାୟୀ ପୋଖରୀ କରାଯାଇଛି ଏବଂ ଗୋଟିଏ ଗୋଟିଏ ପୋଖରୀରୁ ଯେଉଁ 40ଟି ମେଢ଼ ରହିଛି, ଗୋଟିଏ ଗୋଟିଏ ପୋଖରୀକୁ 10ଟି ଲେଖାଏଁ ମେଢ଼ ଆସିବ ଏବଂ ଯେମିତିକି ସହର ଭିତରେ ଟ୍ରାଫିକ୍ ସମସ୍ୟା ନ ଉପୁଜେ ସେଥିପାଇଁ ଅଲଗା ଅଲଗା ରୁଟ୍ର ବ୍ୟବସ୍ଥା କରାଯାଇଛି। ଗୋଟିଏ ଜାଗାରେ ଯେମିତିକି ଆମେ ଦେଖୁଛେ କଟକ କଥା କହିବା, ଭୁବନେଶ୍ୱର କଥା କହିବା, ବିଭିନ୍ନ ଅଞ୍ଚଳରେ ଗୋଟିଏ ଜାଗାରେ 4-5ଟି ଅସ୍ଥାୟୀ ପୋଖରୀ ହୋଇଥାଏ, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଭାବେ ଚିତ୍ର ଭିନ୍ନ, ସମ୍ପୂର୍ଣ୍ଣ ଭାବେ 4ଟି ରୁଟ୍ରେ ସମ୍ପୂର୍ଣ୍ଣ ଭାବେ ଯେମିତିକି ଅସ୍ଥାୟୀ ପୋଖରୀ କରାଯାଇଛି ଏବଂ ସେଇଠାରେ ବିସର୍ଜନ କରାଯିବ। ପ୍ରତି ଅସ୍ଥାୟୀ ପୋଖରୀକୁ 10ଟି ଲେଖାଏଁ ମେଢ଼ ଆସିବ ଏବଂ ସେଇ ମେଢ଼କୁ ଯେମିତିକି ଏଇ ପୋଖରୀରୁ ଗୋଟିଏ କିଲୋମିଟର ଦୂରରେ ପୋଲିସ ପ୍ରଶାସନ ଉପସ୍ଥିତ ଥିବେ ଏବଂ ପୋଲିସ ପ୍ରଶାସନ ଉପସ୍ଥିତ ଥିବା ପରେ ସେଠାରେ ସେମାନଙ୍କୁ ଅଟକାଯିବ, ଅର୍ଥାତ୍ ଗୋଟିଏ ମେଢ଼ର ବିସର୍ଜନ ହେଲା ପରେ ଆଉ ଗୋଟିଏ ମେଢ଼କୁ ଛଡ଼ାଯିବ ଏବଂ ଭାବରେ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପୀତାମ୍ବର, ତେଣୁ ଆପଣ ନଜର ରଖନ୍ତୁ, ମୁଁ ଖୁବ୍ ଶୀଘ୍ର ଫେରିବି ଆପଣଙ୍କ ନିକଟକୁ।